ହାଏ ଫ୍ରେଣ୍ଡ, ଆସନ୍ତୁ ବୁଲିଯିବା ନୟାଗଡ଼ ଜିଲ୍ଲାର ମଦ୍ରାଜପୁର ଗ୍ରାମର ପାହାଡ଼ ଉପରେ ଅତି ସୁନ୍ଦର ମନ୍ଦିରଟେ ଅଛି। ସେ ପାହାଡ଼ର ନାମ ହେଉଛି ମାମୁଁ ଭଣଜା ପାହାଡ଼। ଆସନ୍ତୁ ବୁଲିଯିବା। ମନ୍ଦିର ଉପରକୁ ଯିବାକୁ ପାହାଚ, ପାହାଚରେ ଲେଖା ହେଇଛି ସବୁ। ଆପଣ ଗୋଟେ ଗୋଟେ ପାହାଚ ଚଢ଼ିବେ, ଗୋଟେ ଗୋଟେ ସବୁ ଲେଖା ହେଇଛି, ଯାହା ପଢ଼ି ପଢ଼ି ଯିବେ। ମହାଭାରତରେ ଯେତେବେଳେ ଦ୍ରୌପଦୀଙ୍କର ସ୍ୱୟଂବର ଚାଲିଥିଲା, ତାର କିଛି ମୂର୍ତ୍ତି ହେଇଛି। ଆପଣମାନେ ଦେଖନ୍ତୁ, ବହୁତ ଭଲ ହେଇଛି, ସୁନ୍ଦର ଜାଗା। ଆଗକୁ ବି ବହୁତ ବଢ଼ିଆ ବଢ଼ିଆ ଜାଗା ଅଛି। ଆପଣମାନଙ୍କୁ ଦେଖ, ଆଗକୁ ବି ଭଲ ଜାଗା ଅଛି। ଦେଖନ୍ତୁ, ମା ଲକ୍ଷ୍ମୀ ବିଷ୍ଣୁଙ୍କର ଯେତେବେଳେ ସେବା କରିଥିଲେ, ତାର କିଛି ମୂର୍ତ୍ତି ବି ହେଇଛି। ଦେଖନ୍ତୁ, ମହାଭାରତର ଆଉ କିଛି ଝଲକ ଦେଖନ୍ତୁ, ଯେତେବେଳେ ଯୁଦ୍ଧ ହେଉଥିଲା ସେ ଟାଇପ୍ର। ଆଗକୁ ବି ବହୁତ ଭଲ ଭଲ ଦେଖନ୍ତୁ ଅଛି, ସବୁ ଠାକୁର ଅଛନ୍ତି ଏଠି। ଦେଖନ୍ତୁ, ଭକ୍ତ ଶ୍ରୀ ଚୈତନ୍ୟ ଦେବ, ଭକ୍ତ ସାଲବେଗ, ଏପଟେ ପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ବି ଦେଖନ୍ତୁ। ତାଙ୍କ ପାଖରେ ମା ଲକ୍ଷ୍ମୀ ଅଛନ୍ତି। ଦେଖନ୍ତୁ, ମା ବିମଳା ବି ଅଛନ୍ତି। ଦେଖନ୍ତୁ, ଦେଖନ୍ତୁ, ଆଗକୁ ଆହୁରି ବଢ଼ିଆ ବଢ଼ିଆ ଅଛି। ଆପଣମାନେ ପୁରା ଲାଷ୍ଟ ଯାକେ ଭିଡ଼ିଓ ଦେଖନ୍ତୁ, ସବୁ କିଛି ଦେଖିପାରିବେ। ମନ୍ଦିର ଦେଖନ୍ତୁ, ବହୁତ ସୁନ୍ଦର ମନ୍ଦିର ହେଇଛି। ଏବେ ଚାଲନ୍ତୁ ଦେଖିବା ମା ଦୁର୍ଗାଙ୍କର ନବ ଅବତାର ରୂପ। ଦେଖନ୍ତୁ, ମା ଦୁର୍ଗାଙ୍କର ନବ ଅବତାର ରୂପ, ଶୈଳପୁତ୍ରୀ, ବ୍ରହ୍ମଗିରି, ଚନ୍ଦ୍ରଘଣ୍ଟା, କୃଷ୍ଣାଇ, ସବୁ ନବ ଅବତାର ରୂପ। ମା ଗଣେଶ, ମା ଦୁର୍ଗାଙ୍କୁ ଦେଖ, କେଡ଼େ ବଡ଼ ତାଙ୍କର ମୂର୍ତ୍ତି ହେଇଛି। ଆଗକୁ ଆହୁରି ଭଲ ଅଛି। ଏବେ ଚାଲନ୍ତୁ ଦେଖିବା ମାମୁଁ ଭଣଜା ପାହାଡ଼। ଏଇଟା ହେଉଛି ମାମୁଁ ଭଣଜା ପାହାଡ଼। ସେଇ ତଳକୁ ଯିବାକୁ ପାହାଚ ଅଛି, ଏପଟେ ବି ଗୋଟେ ରାସ୍ତା ଅଛି। ଦେଖନ୍ତୁ, ପାହାଡ଼ ମଝିରେ କେମିତି ଛୋଟିଆ ରାସ୍ତାଟେ ଅଛି। ଏ ରାସ୍ତାରେ ଗଲେ ବି ଆହୁରି ବହୁତ ଭଲ ଲାଗିବ। ଦେଖନ୍ତୁ, ଏପଟେ ଗଲେ ଆମର ମା ବନ ଦୁର୍ଗା ଅଛନ୍ତି। ମା ବନ ଦୁର୍ଗା, ମା ବନ ଦୁର୍ଗା ଅଛନ୍ତି। ଏଠି ହେଉଛନ୍ତି ପ୍ରତ୍ୟେକ ଠାକୁରାଣୀ ସିଏ। ଯଦି ଆପଣମାନଙ୍କର କିଛି ବି ମାନସିକ ଥାଏ, ଏଠି ମାନସିକ ପୂରଣ ହେଉଛି ବୋଲି ସେଠାକାର ଲୋକ କହୁଛନ୍ତି। ଏଠାର ଭାଇନା ବି ଯିଏ ଅଛନ୍ତି, ସିଏ ବି ମାଳି କହୁଛନ୍ତି, ମାନସିକ କିଛି ପୂରଣ ହୁଏ ଏଠି। ଆପଣମାନେ ବି ଆସନ୍ତୁ, ଦେଖନ୍ତୁ କେତେ ମାନସିକ କରିଛନ୍ତି। ଆପଣମାନେ ଆସନ୍ତୁ, ଆପଣମାନଙ୍କର କିଛି ମାନସିକ ଥିଲେ କରନ୍ତୁ। ମୁଁ ବି କିଛି ମାନସିକ କରିଛି ମାଆଙ୍କ ପାଖରେ। ରହୁଛି, ବାଏ।